କାଲାକନ୍ଦ କାହାକୁ ବା ପ୍ରିୟ ନୁହେଁ। ଆମେ ମାର୍କେଟରୁ ସବୁବେଳେ କିଣି ଖାଇଥାଉ, କିନ୍ତୁ ଆମେ କେବେ ବି ଭାବିନଥିବା ଏହି ସ୍ୱାଦିଷ୍ଟ ମିଠାକୁ ଆମେ ବହୁତ ସହଜରେ ମାତ୍ର ଦୁଇଟି ସାମଗ୍ରୀକୁ ନେଇ ବନେଇ ପାରିବା। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଏହା କେମିତି ମୁଁ ତିଆରି କରିଛି। ନମସ୍କାର, ରାଜ କିଚେନ୍ ଆଣ୍ଡ ଲାଇଫ୍ ଷ୍ଟୋରିଜକୁ ଆପଣମାନଙ୍କୁ ସ୍ୱାଗତ। ଏଥିପାଇଁ ମୁଁ 1.5 ଲିଟର କ୍ଷୀର ନେଇଛି। କ୍ଷୀରକୁ ଆମେ ଦୁଇଟି ପାର୍ଟରେ ଡିଭାଇଡ଼ କରିବା। ପ୍ରଥମେ ଅଧା କ୍ଷୀରକୁ ଆମେ ବଏଲ୍ କରିବା ଓ ତାକୁ ଛେନା ପ୍ରସ୍ତୁତ କରିବା। କ୍ଷୀରରେ ଗୋଟିଏ ବଏଲ୍ ଆସିଲା ମାତ୍ରକେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆମେ 2 ଚାମଚ ଭିନେଗାରରେ 2 ଚାମଚ ପାଣି ମିଶାଇ ତାକୁ ଅଳ୍ପ ଅଳ୍ପ କରି ସେଥିରେ ପକାଇବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ବନ୍ଦ ରହିବ ଓ ଭିନେଗାର ମିକ୍ସଚରକୁ ଆମେ ଏକା ସାଙ୍ଗରେ ନ ପକାଇ ଅଳ୍ପ ଅଳ୍ପ ଛେନା ଛିଡ଼ିଲା ପର୍ଯ୍ୟନ୍ତ ପକାଇ ଗୋଳାଉଥିବା। ଏଥିରେ ଆପଣ ଲେମ୍ବୁ ରସରେ ଇକ୍ୱାଲ୍ ଆମାଉଣ୍ଟର ପାଣି ମିଶାଇ ମଧ୍ୟ ନେଇପାରିବେ। ଏବେ ତ ଫେଷ୍ଟିଭ୍ ସିଜନ୍ ଚାଲିଛି, ତେଣୁ ଆପଣମାନେ ଏହାକୁ ନିଶ୍ଚିତ ଭାବେ ଘରେ ତିଆରି କରନ୍ତୁ। ମାତ୍ର 15ରୁ 20 ମିନିଟ୍ ମଧ୍ୟରେ ଆମର ଏହି ମିଠାଟି ପ୍ରସ୍ତୁତ ହୋଇଯାଇଥାଏ। ଦେଖନ୍ତୁ, ଛେନାଟି ଭଲ ଭାବରେ ଛିଡ଼ି ଯାଇଛି। ଏବେ ଏହାକୁ ଆମେ ଇମିଡ଼ିଏଟ୍ ଏକ ଛଣାରେ ଛାଣିଦେବା। ବେଶୀ ସମୟ ଛେନାକୁ ଗରମ ପାଣିରେ ରଖିବାନି, ନହେଲେ ଏହା ଟାଣ ହୋଇଯିବ। ଏବେ ଏହି ଛେନାକୁ ଆମେ ଥଣ୍ଡା ପାଣିରେ ଭଲ ଭାବରେ 2ରୁ 3 ଥର ଧୋଇବା। ଯେହେତୁ ସେଥିରେ ଭିନେଗାର ପଡ଼ିଛି, ତାକୁ ଭଲ ଭାବରେ ଧୋଇ ତା'ର ଖଟା ଅଂଶକୁ ବାହାର କରିଦେବା, ନହେଲେ ଏହା ମିଠାକୁ ଖରାପ କରିଦେବ। ଏହାକୁ ଛଣାରେ ରଖିଥିବା, ଯେମିତି ପାଣି ଗୁଡ଼ିକ ଛେନାରୁ ବାହାରିଯିବ। ଦେଖନ୍ତୁ, ଛେନାଟି ଏଇଭଳି ସଫ୍ଟ ହେବା ଦରକାର। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ବାକି 750 ଏମ୍ ଏଲ୍ କ୍ଷୀରକୁ ଆମେ ଏକ କଡ଼େଇରେ ଫୁଟେଇବା। କ୍ଷୀରକୁ ଆମେ ଅଧା ହେଲା ପର୍ଯ୍ୟନ୍ତ ଫୁଟେଇବା। ଏହାକୁ କଣ୍ଟିନ୍ୟୁଅସ୍ ଗୋଳେଇବା ଏବଂ ତା'ର ସାଇଡ଼ରୁ କୋରି ତାକୁ ଭଲ ଭାବରେ ମିଶାଇ ଦେଉଥିବା। ଆମେ ସାଇଡ଼୍ ପୋର୍ସନ୍କୁ ଟାଣ ହେବାକୁ ଦେବାନି, ଯେମିତି ସଫ୍ଟ ଥିଲାବେଳେ ହିଁ ତାକୁ ଗୋଳେଇ ଗୋଳେଇ ଆମେ କ୍ଷୀରରେ ମିଶାଇ ଦେବା, ନହେଲେ ଆମର ମିଠାଟି ଟାଣ ହେଇଯିବ। ଭିଡ଼ିଓକୁ ଆଗକୁ ନେଲା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିନ୍ତ ଭାବେ ଗୋଟିଏ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଓ ଫ୍ରେଣ୍ଡଙ୍କ ସହିତ ସେୟାର କରିବେ ଓ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଏବେ କ୍ଷୀରଟି ପ୍ରାୟ ଫୁଟି ଅଧା ହୋଇଗଲାଣି। ଆଉ 5 ମିନିଟ୍ ଭିତରେ ଆମେ ତାକୁ ଚିନିକୁ ଆଣି ପକାଇବା। ମୁଁ ଏଥିରେ ଗୋଟିଏ କପ୍ ଚିନି ପକାଇଛି, ପ୍ରାୟ 100ରୁ 150 ଗ୍ରାମ ଭିତରେ ହେବ। ଆପଣ ଆପଣମାନଙ୍କ ଟେଷ୍ଟ ଅନୁସାରେ ଚିନିକୁ ପକାଇବେ। ଏଇ ମିଠାଟି ଟିକେ କମ୍ ମିଠା ହେଲେ ପ୍ରାୟ ଭଲ ଲାଗେ। ଆମେ ଚିନି ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ଗୋଳେଇବା। ଚିନି ପଡ଼ିଲା ପରେ ଏହା ଟିକେ ପତଳା ହୋଇଯାଇଛି, ତେଣୁ ଆଉ 5 ମିନିଟ୍ ତାକୁ ଆମେ ଫୁଟେଇବା। ଏବେ ଦେଖନ୍ତୁ, ପ୍ରାୟ ଏହା ହେଇ ଆସିଲାଣି। ଏବେ ସେଥିରେ ଆମେ ଛେନାକୁ ପକାଇଦେବା। ଆମେ ଛେନାକୁ ହାତରେ ଚକଟି ଗୁଣ୍ଡ କରି ପକାଇବା, ଯେମିତି ଏହା କ୍ଷୀର ସହ ଭଲ ଭାବରେ ମିଶିଯିବ। ଏହାକୁ ଆମେ ଗାଢ଼ା ହେଲା ପର୍ଯ୍ୟନ୍ତ ଫୁଟେଇବା। କଡ଼େଇର ଚାରିଫୁଟ କୋରି ତାକୁ ଭଲ ଭାବରେ ମିଶାଇ ଦେଉଥିବା। ଭଲ ଭାବରେ ତା'ର ପାଣି ମରିବା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇବା। ଏହିପରି କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଆମେ ହାଇ ଫ୍ଲେମ୍ରେ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ଗୋଳେଇ ଫୁଟେଇବା। କଣ୍ଟିନ୍ୟୁଅସ୍ ଗୋଳଉଥିବା, ନହେଲେ ତା'ର ତଳୁ ବି ଲାଗିଯାଇପାରେ, ଏବଂ ତା ସାଇଡ଼ରୁ କୋରି ତାକୁ ଭଲ ଭାବରେ ମିଶାଉଥିବା। ରାବିଡ଼ି ହେଲା ଭଳି ଆମେ ତାକୁ ଗୋଳେଇବା। ଏବେ ଦେଖନ୍ତୁ, ଏହା ପ୍ରାୟ ହେଇ ଆସିଲାଣି। ଆଉ 5 ମିନିଟ୍ ଭିତରେ ଆମର ଏହା ପ୍ରସ୍ତୁତ ହେଇଯିବ। ଏବେ ସେଥିରେ ଆମେ ଗୁଜୁରାତି ଗୁଣ୍ଡକୁ ପକାଇବା। ସବୁବେଳେ ଗୁଜୁରାତି ଗୁଣ୍ଡ ଶେଷରେ ପକାଇବା। ମୁଁ 4 5ଟି ଗୁଜୁରାତିକୁ ଗୁଣ୍ଡ କରି ନେଇ ଆସିଛି। ଆଉ 2 ମିନିଟ୍ ତାକୁ ଗୋଳେଇ ଦେବା। ଆଉ ବେଶୀ ଆମେ ଡ୍ରାଏ କରିବାନି, ପ୍ରାୟ ହୋଇ ଆସିଲାଣି। ଏବେ ଏହାକୁ ଆମେ ଗୋଟିଏ ପ୍ଲେଟ୍କୁ କାଢ଼ି ସେଟ୍ କରିବା। ଆପଣ ଗୋଟିଏ ପ୍ଲେଟ୍ ହେଉ କିମ୍ବା କେକ୍ ଟିନ୍, ଯେକୌଣସି ପାତ୍ରରେ ତଳେ ଘିଅ ଲଗାଇ ତାକୁ ଆମେ ସେଟ୍ କରିବା। ମୁଁ ଗୋଟିଏ ଟ୍ରେରେ ବଟର୍ ପେପର୍ ଲଗାଇ ତାକୁ ନେଇ ଆସିଛି। ଏବେ ତାକୁ ସେଥିରେ ଆମେ ମିକ୍ସଚର୍କୁ ପକାଇ ସେଟ୍ କରିଦେବା। ଏହାକୁ ଭଲ ଭାବରେ ଟାଇଟ୍ କରିଦେବା, ଯେମିତି ଏହା ଜଲ୍ଦି ସେଟ୍ ହୋଇଯିବ। ଏବେ ତାପରେ ଆମେ କିଛି ଡ୍ରାଏ ଫ୍ରୁଟ୍ସକୁ କାଟି ପକାଇବା। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ କାଟି ପକାଇ ପାରିବେ। ମୁଁ ଏଥିରେ ଆଲମଣ୍ଡକୁ କାଟି ପକାଇଛି। ଏହା ଦେଖିବାକୁ ବି ସୁନ୍ଦର ଲାଗେ, ଖାଇବାକୁ ବହୁତ ଭଲ ଲାଗେ। ଏବେ ଏହାକୁ ଆମେ 1ରୁ 1.5 ଘଣ୍ଟା ପର୍ଯ୍ୟନ୍ତ ବାହାରେ ରଖି ସେଟ୍ କରିବା। ଆପଣ ଯଦି ଜଲ୍ଦି ଚାହୁଁଛନ୍ତି, ତାହେଲେ ତାକୁ ଫ୍ରିଜ୍ରେ ରଖି ବି ସେଟ୍ କରିପାରିବେ। ଦେଖନ୍ତୁ, ଆମର ମିକ୍ସଚର୍ଟି କେତେ ବଢ଼ିଆ ଭାବରେ ସେଟ୍ ହୋଇଯାଇଛି। ଏହାକୁ ଆମେ ଛୁରୀ ସାହାଯ୍ୟରେ ଭଲ ଭାବରେ କାଟିଦେବା ପିସ୍ ପିସ୍ କରି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ସର୍ଭ କରିଦେବା। ଦେଖନ୍ତୁ, କେତେ ସହଜରେ ଏବଂ କେତେ ଭଲ ଭାବରେ ଆମର ମିଠାଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ନିଶ୍ଚୟ ଏହାକୁ ତିଆରି କରନ୍ତୁ, ଆଉ ଏହା ବଜାରର କାଲାକନ୍ଦଠୁ ଟେଷ୍ଟରେ କିଛି ବି କମ୍ ନୁହେଁ। ଏହାକୁ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।